କାହିଁକି ଝୁରୁଛି ମୁଁ ତତେ ଏତେ? ଝୁରିଲେ ମରିଲେ ତୋର ଯାଏ କେତେ? ଏମିତି ମୁଁ ମଣିଷଟେ, ତୋ ପାଇଁ ପାଗଳ ସତେ। କେମିତି କହିବି ଭଲ ପାଏ ତତେ କେତେ? ମୁଁ ଯେ ମରୁଭୂମିର ମରିଚିକାଟେ। ତୁ ଯେ ଝର ଝର ଗତିଶୀଳ ପରିପୂର୍ଣ୍ଣ ଝରଣାଟେ। ତତେ କେମିତି କହିବି ମୁଁ ଅନ୍ଧବାଟୋଇଟେ। ତୁ ଯେ ପୂର୍ଣ୍ଣିମା ରାତିର ସୁନେଲି ଜହ୍ନଟେ। ତୁ ଯେ ବାସ୍ନାଭରା ରଜନୀଗନ୍ଧାଟେ। ମୁଁ ଯେ ହତଭାଗିନୀ ଡିମିରି ଗଛଟେ। କୋଉ ଜନ୍ମର କି ପୁଣ୍ୟ କରିଥିଲି ଅନ୍ଧ ହୋଇ ମୁଁ ଯେ ସ୍ୱପ୍ନରେ ଜହ୍ନକୁ ଦେଖିଲି। କାହିଁକି ଝୁରୁଛି ମୁଁ ତତେ ଏତେ? ଝୁରିଲେ ମରିଲେ ତୋର ଯାଏ କେତେ? ଏମିତି ମୁଁ ମଣିଷଟେ, ତୋ ପାଇଁ ପାଗଳ ସତେ। କେମିତି କହିବି ଭଲ ପାଏ ତତେ କେତେ? ମୁଁ ଯେ ମରୁଭୂମିର ମରିଚିକାଟେ। ତୁ ଯେ ଝର ଝର ଗତିଶୀଳ ପରିପୂର୍ଣ୍ଣ ଝରଣାଟେ। ତତେ କେମିତି କହିବି ମୁଁ ଅନ୍ଧବାଟୋଇଟେ। ତୁ ଯେ ପୂର୍ଣ୍ଣିମା ରାତିର ସୁନେଲି ଜହ୍ନଟେ। ତୁ ଯେ ବାସ୍ନାଭରା ରଜନୀଗନ୍ଧାଟେ। ମୁଁ ଯେ ହତଭାଗିନୀ ଡିମିରି ଗଛଟେ। କୋଉ ଜନ୍ମର କି ପୁଣ୍ୟ କରିଥିଲି ଅନ୍ଧ ହୋଇ ମୁଁ ଯେ ସ୍ୱପ୍ନରେ ଜହ୍ନକୁ ଦେଖିଲି।